ଆଜି ମୁଖ୍ୟମନ୍ତ୍ରୀ ଜନତା ଦରବାରରେ ଇଣ୍ଟରନ୍ୟାସନାଲ ମିଲେଟ୍ ଏକ୍ଜିବିସନ୍ 3 ଦିନିଆ ଉଦ୍ଘାଟନ କରିଛନ୍ତି। ଆଉ ଓଡ଼ିଶାରେ ଗୋଟେ ମାଣ୍ଡିଆକୁ ନେଇକରି ବହୁତ ବଡ଼ ହୋର୍ଡିଂ ଛପୁଛି, ଖବରକାଗଜରେ ବିଜ୍ଞାପନ ଆସୁଛି, ଏ ସବୁ ଭିତରେ ବାସ୍ତବରେ ଓଡ଼ିଶାରେ ମିଲେଟ୍ ମିଶନ ଆଗେଇଛି ନା ମିଲେଟ୍ ମିଶନ ପଛେଇଛି? ଆଉ ଏ ମିଲେଟ୍ ମିଶନଟା ଯେଉଁ ଚାଲିଛି, ୟା ପରଦା ପଛରେ ଯେଉଁ କେଳେଙ୍କାରୀ ଚାଲିଛି, ଯେତିକି ପଇସାର ଲୁଟ୍ପାଟ ହେଉଛି, ଏ ବିଷୟରେ ମଧ୍ୟ ଆଲୋଚନା କରିବାର ସମୟ ଆସି। ବାସ୍ତବରେ ଯଦି ଆପଣ ଦେଖିବେ ଷ୍ଟେଟ୍ ୱାଇଜ୍ ମିଲେଟ୍ ପ୍ରଡକ୍ସନ୍, ମାନେ ଦେଶରେ ସବୁ ରାଜ୍ୟରେ ଯେଉଁ ମିଲେଟ୍ ପ୍ରଡକ୍ସନ୍ ହେଉଛି, ଓଡ଼ିଶାର ସେୟାର କେତେ? 2017-18 ମସିହାରୁ ଓଡ଼ିଶାରେ ମିଲେଟ୍ ମିଶନ ଆରମ୍ଭ ହେଲାଣି, ମିଲେଟ୍ ମିଶନ ହେବାକୁ ଆଜି 5 ବର୍ଷ ବିତିଗଲାଣି। ଏ ହେଉଛି ଗ୍ରାଫ, ଯେଉଁ ଗ୍ରାଫରେ ଅଛି ପୁରା ଆପଣ ଦେଖିବେ ରାଜସ୍ଥାନ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କର୍ଣ୍ଣାଟକ। ରାଜସ୍ଥାନ 37% ମିଲେଟ୍ ପ୍ରଡକ୍ସନ୍ ସେୟାର ଅଛି, ମହାରାଷ୍ଟ୍ର 15% ଅଛି, ଉତ୍ତରପ୍ରଦେଶର ପୁରା ମିଲେଟ୍ ପ୍ରଡକ୍ସନ୍ରେ 14% ସେୟାର, କର୍ଣ୍ଣାଟକର 13% ସେୟାର। ବଟ୍ ଓଡ଼ିଶା, ଓଡ଼ିଶା ହେଉଛି ଲେସ୍ ଦ୍ୟାନ୍ 1%, ମାନେ ଅଦର ଷ୍ଟେଟ୍ ଯେଉଁ 2% ଅଛି ଏଠି, ସେଇ 2% ଭିତରେ ଓଡ଼ିଶା ଆଉ 7-8 ରାଜ୍ୟ ଅଛି। ତା ମାନେ ଏଇ ଯେଉଁ ଓଡ଼ିଶାର ମିଲେଟ୍ ମିଶନକୁ ନେଇ ଯେଉଁ ଡ୍ରାମା ଚାଲିଛି, ଏ ପୁରା ପ୍ରଡକ୍ସନ୍ ଉପରେ ଓଡ଼ିଶାରେ ମିଲେଟ୍ ପ୍ରଡକ୍ସନ୍ ବଢ଼ୁନାହିଁ, ଓଡ଼ିଶାରେ ମାଣ୍ଡିଆ ଚାଷ ପାଇଁ ଲୋକମାନେ ଆସୁନାହାନ୍ତି, ଇଏ କେବଳ କାଗଜ କଲମରେ ଚାଲିଛି। କାରଣ ପ୍ରଡକ୍ସନ୍ର ଏ ଗ୍ରାଫ ହିଁ ବତାଉଛି ଯେ ଓଡ଼ିଶାର ମିଲେଟ୍ ପ୍ରଡକ୍ସନ୍ ପୁରା ଦେଶର ମିଲେଟ୍ ପ୍ରଡକ୍ସନ୍ର 1%ରୁ କମ୍, ଏବଂ ପୁରା ପଇସା ମିଲେଟ୍ ଯେଉଁ ମିଶନ ତିଆରି ହୋଇଥିଲା 2017-18 ମସିହାରେ ଓଡ଼ିଶା ମିଲେଟ୍ ମିଶନରେ, ଏବେ ସୁଦ୍ଧା ପାଖାପାଖି 2,400 କୋଟି, 2,400 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ତା ବାଦ ଆଉ 2,600 କୋଟି ଟଙ୍କାର ମଧ୍ୟ ଏକ୍ସଟ୍ରା, ମାନେ 2023-24 ଯାଏଁ, ତା ମାନେ ପୁରା ଯେଉଁ 2,400 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ସେ ଖର୍ଚ୍ଚର ମିଲେଟ୍ ପ୍ରଡକ୍ସନ୍ ଉପରେ ଇମ୍ପାକ୍ଟ କିଛି ନାହିଁ। ତାହେଲେ ସେ ପଇସା ଗଲା କୁଆଡ଼େ? ସେ ପଇସା କିଏ ଖର୍ଚ୍ଚ କଲା? ସେ ପଇସାରେ କେଉଁଠି ଦୁର୍ନୀତି ହେଲା? ୟା ଉପରେ ଗୋଟେ ବଡ଼ ଦୁର୍ନୀତି ହେଇଛି ମିଲେଟ୍, ଓଡ଼ିଶାର ମିଲେଟ୍ ମିଶନରେ। କେବଳ ସେତିକି ନୁହେଁ, ଯେଉଁ ଏଗ୍ରିକଲଚର ପ୍ରୋସେସ୍ ଫୁଡ୍ ଏକ୍ସପୋର୍ଟ ଡେଭଲପମେଣ୍ଟ ଅଥରିଟି, ଯେଉଁଟା କେନ୍ଦ୍ର ସରକାରଙ୍କର ସଂସ୍ଥା, ସେ ସଂସ୍ଥାର ତଥ୍ୟ ଅନୁସାରେ ଯେବେ ମିଲେଟ୍ ମିଶନ ଓଡ଼ିଶାରେ ଆରମ୍ଭ ହେଲା 2017-18 ମସିହାରେ, ଯଦି ଆମେ ମାଣ୍ଡିଆକୁ ଦେଖିବା, ମାଣ୍ଡିଆ ହେଉଥିଲା ପାଖାପାଖି 43,000 ହେକ୍ଟରରେ ଓଡ଼ିଶାରେ। ଯଦି ଆପଣ କମ୍ପେୟାର କରିବେ ଅନ୍ୟ ଷ୍ଟେଟ୍କୁ, କାହିଁ ଷ୍ଟେଟ୍ରେ ବହୁତ ଏରିଆରେ ମିଲେଟ୍ ପ୍ରଡକ୍ସନ୍ ମାନେ ଚାଷ ହେଉଛି, ଓଡ଼ିଶାରେ ହେଉଥିଲା ମାତ୍ର 43,000 ହେକ୍ଟର, ଏବଂ ଏ ମିଲେଟ୍ ମିଶନ ହେବାର 5 ବର୍ଷ ପରେ ଏଇଟା ବଢ଼ିଲା ମାତ୍ର 55,000 ହେକ୍ଟରକୁ, ମାନେ 12,000 ହେକ୍ଟର, ଏ ପୁରା 2,800 କୋଟି ଟଙ୍କା ଖର୍ଚ୍ଚ ହେଲା, ହେଲେ ଚାଷ ବଢ଼ିଲା ମାତ୍ର 12,000 ହେକ୍ଟର। ତାମାନେ ଆପଣ ଅନୁମାନ କରନ୍ତୁ, ଏ ମିଲେଟ୍ ମିଶନଟା କେବଳ ପ୍ରଚାର ବାଜାରେ ଚାଲିଛି, କେବଳ ଖବରକାଗଜ ବିଜ୍ଞାପନ ଟିଭି ଆଡ଼ଭର୍ଟାଇଜମେଣ୍ଟରେ ଚାଲିଛି, ନା ସତରେ ବାସ୍ତବରେ ଏହାଦ୍ୱାରା ଚାଷୀଙ୍କ ଲାଭ ବେନିଫିଟ୍ ହେଉଛି, ନା ଓଡ଼ିଶାର ବେନିଫିଟ୍ ହେଉଛି? ଏବଂ ଯଦି ଆପଣ ପୁରା ଓଡ଼ିଶାରେ ଆଗରୁ ମାଣ୍ଡିଆ ଚାଷ ହେଉଥିଲା, ବାଜରା ହେଉଥିଲା, ଅନେକ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଏ ଅନେକ ଅଞ୍ଚଳରେ ମିଲେଟ୍କୁ ନେଇକି ଲୋକମାନେ ପାରମ୍ପରିକ ଚାଷ କରୁଥିଲେ। ଆପଣ ଯଦି ଆହୁରି ଆଶ୍ଚର୍ଯ୍ୟଜନକ ଫିଗର ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋର ରିପୋର୍ଟ 15 ମାର୍ଚ୍ଚ 2023, ଏ ରିପୋର୍ଟ କହୁଛି ଓଡ଼ିଶାରେ, କେବଳ ମାଣ୍ଡିଆ କଥା ମୁଁ କହୁଛି, ଯଅ ବାଜରାର କଥା ମଧ୍ୟ ସମାନ କଥା, ମାଣ୍ଡିଆ 2013 ମସିହାରେ ଚାଷ ହେଉଥିଲା 56,000 ହେକ୍ଟରରେ। ଆପଣ ଅନୁମାନ କରନ୍ତୁ 13-14 56,000 ହେକ୍ଟର ଚାଷ ହେଉଥିଲା, ସେଇଟା 2018 ମସିହାରେ କମିକି ହେଇଗଲା 41,000 ହେକ୍ଟର। ଏଥିରୁ ଆପଣ ଅନୁମାନ କରନ୍ତୁ, ମିଲେଟ୍ ମିଶନ ହେବା ପରେ ଓଡ଼ିଶାରେ ମାଣ୍ଡିଆ ଚାଷ ବଢ଼ିଛି ନା କମିଛି? ତାମାନେ ଏଇ ସରକାର ଯେଉଁ କହୁଛନ୍ତି ଯେ ମାଣ୍ଡିଆ ପ୍ରଡକ୍ସନ୍ ବଢ଼ିଲା, ଆମେ 1,00,000 ଟଙ୍କାର ମାଣ୍ଡିଆ ଚାଷୀଙ୍କଠୁ ଡାଇରେକ୍ଟ କିଣିଲୁ, ଏ ସବୁ ହେଉଛି ସ୍କାମ୍। ଏ ସବୁ ଅନ୍ୟ ରାଜ୍ୟର ମାଣ୍ଡିଆ, ଛତିଶଗଡ଼, ଆନ୍ଧ୍ରା, ତେଲେଙ୍ଗାନାର ମାଣ୍ଡିଆ ଓଡ଼ିଶାକୁ ଆସିକରି ଫେକ୍ ଚାଷୀଙ୍କ ମାଧ୍ୟମରେ ପୁରା ଗୋଟେ ଲୁଟ୍ପାଟ ଚାଲିଛି ମାଣ୍ଡିଆ କିଣା ନାଁରେ। ଏ ମାଣ୍ଡିଆ ଏକ୍ଜିବିସନ୍ ଆଉ ଗୋଟେ ଲୁଟ୍, ମାଣ୍ଡିଆ ନାଁରେ ଓଡ଼ିଶା ସରକାର କେବଳ ଗରିବ ଆଦିବାସୀ ଠକୁନାହାନ୍ତି, ପୁରା ଓଡ଼ିଶାକୁ ଗୋଟେ ଭୁଆଁ ବୁଲେଇ ଚାଲିଛନ୍ତି। ଓଡ଼ିଶାର ମିଲେଟ୍ ମିଶନ ଗୋଟେ ଦୁର୍ନୀତିର ପାହାଡ଼ ଉପରେ ଠିଆ ହେଇଛି, କେବଳ ବିଜ୍ଞାପନ ଇଭେଣ୍ଟ, ବଡ଼ ବଡ଼ ଇଭେଣ୍ଟ କରାଯାଉଛି ଏସି ହଲ୍ରେ ବସିକରି। ଏ ମାଣ୍ଡିଆ ମିଶନ, ଓଡ଼ିଶାର ମିଲେଟ୍ ମିଶନ ଏକ ବିଫଳ ଦୁର୍ନୀତିଗ୍ରସ୍ତ ଯୋଜନା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।